ସେମିଷ୍ଟାର ସରିଗଲା ଦିନଠୁ ମୁଁ ଭାବୁଛି କ'ଣ କରିବି। ଘରେ ରହିକା ଭଲ ଲାଗୁନି, ସେଥିପାଇଁ ଆଜି ଭାବିଲି ଟିକେ କଲେଜରେ ବୁଲିକି ଆସିବି। ଦେଖିଲା କଲେଜରେ ବି କେହି ଜଣକୁ ବି ଦେଖିବାକୁ ପାଉନି। କ'ଣ କଲେଜକୁ କେହି ଆସୁନାହାନ୍ତି ନା? ପୁଅ କ'ଣ ହେଇଛି? ଆସିଲ ଏପଟକୁ। ହଁ ଭାଇ। କ'ଣ ହେଇଛି କିରେ ପିଲା? ତମେ ବୋଧେ କଲେଜରେ ବୋଧେ ନୂଆ, ମୁଁ ତମ ତ କେବେ ଆଗରୁ ଦେଖିନି। କ'ଣ ହଜେଇ ଦେଇଛ ନା କ'ଣ? ହଁ ଭାଇ, ନୂଆ ପିଲା ତ ସେଇପାଇଁ ଆଗରୁ ଦେଖିନଥିବ। ହଁ, ଆମେ ଭାଇ ହଷ୍ଟେଲରେ ରହୁ। ମୋ ସାଙ୍ଗ ପିଲାଗୁଡ଼ା ସବୁ ପଳେଇଛନ୍ତି ବୁଲିବା ପାଇଁ କୁଆଡ଼େ। ମୋତେ ଭାରି ବର ଲାଗିଲା ବୋଲି ମୁଁ ପଳେଇ ଆସିଛି। ମୋ 100 ଟଙ୍କା ଏଠି କେଉଁଠି ଗଳେଇ ଦେଇଛି, ମୁଁ ପାଉନି। 100 ଟଙ୍କା କୋଉଠି ହଜେଇଛ କି? ଭାଇ ସେ ପାଖରେ ପା। ଆରେ ସେ ଭାଇ ବାହାର ଜାଗାରେ ତ ବୁଲା କୁକୁରକୁ ବି ଭରସା ନାହିଁ। ଇଏ ତ ସାମାନ୍ୟ ମଣିଷଟା, ସିଏ ବୋଧେ ପଳେଇଛି ସେ ଜାଗାକୁ ଆଉ। ଶହେ ଟଙ୍କା।